ହାଏ ସାଙ୍ଗମାନେ, ୱେଲକମ୍ ଟୁ ଲାଇଭ୍ ଓଡ଼ିଆ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆମେ ସମସ୍ତେ ଜାଣିଛନ୍ତି ଆଜିକାଲି ହାଇ ସ୍ପିଡ଼ କମ୍ପ୍ୟୁଟର କ'ଣ ମହତ୍ଵ ଅଛି। ହଁ, କାହିଁକି ବା ହେବନି, ପାଖାପାଖି ସବୁ କାମ ତ କମ୍ପ୍ୟୁଟର ସହିତ ଜଡ଼ିତ। ଆକ୍ଚୁଆଲି ଆମେ ଏଇ ଭିଡ଼ିଓରେ କମ୍ପ୍ୟୁଟର ବିଷୟରେ ତ ଜାଣିବା ନାହିଁ, କିନ୍ତୁ ଆମେ ଆଜି ଜାଣିବା ହ୍ୟୁମାନ କମ୍ପ୍ୟୁଟର ନାଁରେ ପରିଚିତ ହୋଇଥିବା ଜଣେ ମହାନ ମହିଳାଙ୍କୁ, ଯାହାକୁ ଆମେ ଶକୁନ୍ତଳା ଦେବୀ ନାଁରେ ଜାଣିଛୁ। ଆଉ ସାଙ୍ଗମାନେ, ଶକୁନ୍ତଳା ଦେବୀଙ୍କର ମାଇଣ୍ଡର କାଲକୁଲେସନ୍ ସେ ସମୟର କମ୍ପ୍ୟୁଟର ଜେନେରେସନ୍କୁ ବି ପଛରେ ପକାଇ ଦେଉଥିଲା। ଆଉ ସାଙ୍ଗମାନେ, 1970-80 ମସିହାର ସେ ମହାନ ନାରୀଙ୍କୁ ଏବେ ଏଥିପାଇଁ ମନେ ପକାଯାଉଛି କାହିଁକି ନା ତାଙ୍କ ଉପରେ ଗୋଟେ ବଲିଉଡ୍ ମୁଭି ରିଲିଜ୍ ହୋଇଛି, ଆଉ ଏ ବାୟୋପିକ୍ରେ ବିଦ୍ୟା ବାଲାନ୍ ଶକୁନ୍ତଳା ଦେବୀ ରୂପରେ ଅଭିନୟ କରିଛନ୍ତି। ତ ଚାଲନ୍ତୁ ଜାଣିବା ସେ ମହାନ ମହିଳା ଶକୁନ୍ତଳା ଦେବୀଙ୍କ କାହାଣୀ ବିଷୟରେ। ତ ସାଙ୍ଗମାନେ, ଏ କାହାଣୀର ଆରମ୍ଭ ହୋଇଥିଲା 4 ନଭେମ୍ବର 1929 ମସିହାରେ, ଯେତେବେଳେ ଶକୁନ୍ତଳା ଦେବୀଙ୍କର ଜନ୍ମ ଭାରତର ବାଙ୍ଗାଲୋର ସହରରେ ହୋଇଥିଲା, ଯାହାଙ୍କର ବାପାଙ୍କର ନାଁ ବିଶ୍ୱାମିତ୍ର ମଣି ଆଉ ମାଆଙ୍କର ନାଁ ୟୋଗିନୀ ଥିଲା। ଶକୁନ୍ତଳା ଦେବୀ ଜଣେ ବ୍ରାହ୍ମଣ ପରିବାର ଥିଲେ ଏବଂ ତାଙ୍କ ଖାନଦାନୀ କାମ ପୂଜାରୀ ଥିଲା, କିନ୍ତୁ ତାଙ୍କ ପିତାକୁ ଏ କାମ ଟୋଟାଲ ପସନ୍ଦ ନଥିଲା। ଆଉ ଏହି କାରଣରୁ ଶକୁନ୍ତଳା ଦେବୀଙ୍କର ବାପା ଘର ଛାଡ଼ି ପଳେଇ ଆସି ସର୍କସ୍ରେ କାମ କଲେ। ଆଉ ଏହିଭଳି ଭାବରେ ଶକୁନ୍ତଳା ଦେବୀ ଯେତେବେଳେ ମାତ୍ର 6 ବର୍ଷରେ ହୋଇଥିଲେ, ତାଙ୍କ ବାପା ତାଙ୍କୁ ତାସ୍ କାର୍ଡ଼ର ଗୋଟେ ଟ୍ରିକ୍ ଶିଖାଉଥିଲେ। ଆଉ ସେହି ସମୟରେ ଶକୁନ୍ତଳା ଦେବୀ କିଛି ଏମିତି କରି ଦେଖାଇଥିଲେ କି ତାଙ୍କ ବାପା ବୁଝିପାରିଲେ ତାଙ୍କ ଝିଅ ଜିନିୟସ୍। ଆଉ ସେଇଦିନ ତାସ୍ ଖେଳ ଶିଖିବା ପରେ ଶକୁନ୍ତଳା ତାଙ୍କ ବାପାଙ୍କୁ ଥରୁଟିଏ ବି ଜିତାଇ ଦେଲେ ନାହିଁ। ଆଉ ସାଙ୍ଗମାନେ, ଏ ଟ୍ୟାଲେଣ୍ଟକୁ ଦେଖିଲା ପରେ ବିଶ୍ୱାମିତ୍ର ସର୍କସ୍ କାମକୁ ଛାଡ଼ି ନିଜ ଝିଅର ଟ୍ୟାଲେଣ୍ଟକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଡିସିସନ୍ ନେଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇ ପବ୍ଲିକ୍ ଶୋ କଲେ। ଆକ୍ଚୁଆଲି ସେ ତାସ୍ ଖେଳକୁ ଛାଡ଼ିକି ମଧ୍ୟ ଶକୁନ୍ତଳା ଦେବୀ ବଡ଼ ବଡ଼ ମ୍ୟାଥମେଟିକ୍ କାଲକୁଲେସନ୍କୁ ବହୁତ କମ୍ ସେକେଣ୍ଡରେ ସଲ୍ୟୁସନ୍ ବାହାର କରିଦେଉଥିଲେ। ଏହାର ଅର୍ଥ, ଯେତେ ବଡ଼ କାଲକୁଲେସନ୍ ହେଲେ ମଧ୍ୟ ଶକୁନ୍ତଳା ଦେବୀଙ୍କୁ ପେନ୍ ଆଉ କାଗଜର ଆବଶ୍ୟକ ହେଉନଥିଲା, ସେ ତାଙ୍କ ମାଇଣ୍ଡରେ ହିଁ ସବୁକିଛି ସଲ୍ଭ କରିଦେଉଥିଲେ। ଆଉ ସାଙ୍ଗମାନେ, ଏହିଭଳି ଯେତେବେଳେ ଶକୁନ୍ତଳା ଦେବୀଙ୍କ ଟ୍ୟାଲେଣ୍ଟର ଚର୍ଚ୍ଚା ଚାରିଆଡ଼େ ପ୍ରବଳ ମାତ୍ରା ହେଲା, ତ ସେତେବେଳେ ମହୀଶୂର ୟୁନିଭର୍ସିଟିର ହେଡ୍ ତାଙ୍କୁ ଢାକିଲେ ଆଉ ଶକୁନ୍ତଳା ଦେବୀଙ୍କୁ ଟ୍ୟାଲେଣ୍ଟକୁ ପରୀକ୍ଷା କଲେ। ଆଉ ସାଙ୍ଗମାନେ, ଏଠି ବି ତାଙ୍କୁ କାଲକୁଲେସନ୍ କରିବା ପାଇଁ ଯେତେବେଳେ କ୍ୱେଶ୍ଚନ୍ ଦିଆଗଲା, ତାଙ୍କର ଆନ୍ସର୍ ଶକୁନ୍ତଳା ଦେବୀ କିଛି ସେକେଣ୍ଡରେ ଦେଇଦେଲେ। ଆଉ ଏହି ଘଟଣାକୁ ଦେଖିକି ସେଠିକାରେ ଉପସ୍ଥିତ ଥିବା ବଡ଼ ବଡ଼ ଗଣିତଜ୍ଞ ବି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସାଙ୍ଗମାନେ, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ଶକୁନ୍ତଳା ଦେବୀ ନା କିଛି ଖାସ୍ ପଢ଼ାପଢ଼ି କରିଥିଲେ, ନା କିଛି କଲେଜରେ ଡିଗ୍ରୀ ହାସଲ କରିଥିଲେ, କିନ୍ତୁ ତାଙ୍କ ମାଇଣ୍ଡରେ ଏମିତି କିଛି ଥିଲା, ସେ ଯେଉଁ ଜିନିଷ ଥରେ ଦେଖୁଥିଲେ ସେ ତାଙ୍କୁ କେବେ ବି ଭୁଲୁନଥିଲେ। ଆଉ ପୁଣି ଶକୁନ୍ତଳାଙ୍କ ଚର୍ଚ୍ଚା କେବଳ ଭାରତରେ ସୀମିତ ନ ରହି ବାହାର କଣ୍ଟ୍ରିରେ ବି ହେବାକୁ ଲାଗିଲା ଏବଂ ତାଙ୍କୁ ଥରେ ବ୍ରଡ଼କାଷ୍ଟିଂ କମ୍ପାନୀ ମାନେ BBCକୁ ଡକାଗଲା ଏବଂ ଏଠାରେ ଥିବା ହୋଷ୍ଟ ଡିସିସନ୍ ନେଲେ ଯେ ଶକୁନ୍ତଳା ଦେବୀକୁ ଏମିତି କ୍ୱେଶ୍ଚନ୍ କରିବେ କି ତାହାର ଆନ୍ସର୍ ସେ କେବେ ବି ଦେଇପାରିବେ ନାହିଁ। ଆଉ ପୁଣି କ୍ୱେଶ୍ଚନ୍ କରିବା ପରେ ଯେତେବେଳେ ଶକୁନ୍ତଳା ଦେବୀ ଆନ୍ସର୍ ଦେଲେ, ସେତେବେଳେ ହୋଷ୍ଟଙ୍କର ଆନ୍ସର୍ରୁ ଡିଫରେଣ୍ଟ ଥିଲା, କିନ୍ତୁ ଶକୁନ୍ତଳା ତାଙ୍କ ଆନ୍ସର୍ରୁ ଓହରିଲେ ନାହିଁ। ଆଉ ପରେ ଜଣାପଡ଼ିଲା ଯେ ହୋଷ୍ଟଙ୍କ ପାଖରେ ଥିବା ଆନ୍ସର୍ଟି ରଙ୍ଗ ଥିଲା। ଆଉ ଥରେ ପୁଣି ଏହିଭଳି ସାଉଥେନ୍ ମେଥଡିଷ୍ଟ ୟୁନିଭର୍ସିଟିକୁ ଡକାଗଲା, ଏଠି ତାଙ୍କ ସହିତ ଗୋଟେ ଭଲ କମ୍ପ୍ୟୁଟର ସହିତ କମ୍ପିଟିସନ୍ କରାଗଲା। ଆଉ ଏହି ଶୋରେ ଶକୁନ୍ତଳା ଦେବୀଙ୍କୁ 201 ଡିଜିଟ୍ର 23rd ରୁଟ୍ ବାହାର କରିବାକୁ କୁହାଗଲା। ଆଉ ସାଙ୍ଗମାନେ, ଯେଉଁଠି କମ୍ପ୍ୟୁଟର 62 ସେକେଣ୍ଡ ଲଗାଇଲା, ସେଇଠି ଶକୁନ୍ତଳା ଦେବୀ ମାତ୍ର 50 ସେକେଣ୍ଡରେ ସଲ୍ଭ କରିଦେଇଥିଲେ। ଆଉ ସାଙ୍ଗମାନେ, ଏହି ଇଭେଣ୍ଟରେ ପୁରା ଦୁନିଆରେ ଶକୁନ୍ତଳା ଦେବୀଙ୍କୁ ହ୍ୟୁମାନ କମ୍ପ୍ୟୁଟର ନାଁରେ ଫେମସ୍ ହୋଇଗଲେ। ଆଉ ସାଙ୍ଗମାନେ, ଫର୍ମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଶକୁନ୍ତଳା ଦେବୀଙ୍କୁ ମ୍ୟାଥମେଟିକାଲ ଆମ୍ବାସଡ଼ର ରୂପେ ଆଖ୍ୟା ଦେଲେ। ଆଉ ଏହିସବୁ ଉପଲବ୍ଧି ସମୟ ଭିତରେ 1960 ମସିହାରେ ଶକୁନ୍ତଳା ଦେବୀଙ୍କ ମ୍ୟାରେଜ୍ IAS ଅଫିସର ପରିତୋଷ ବନାର୍ଜୀଙ୍କ ସହିତ ହୋଇଗଲା, କିନ୍ତୁ କୌଣସି କାରଣରୁ ଦୁଇ ଜଣଙ୍କର ଡିଭୋର୍ସ ମଧ୍ୟ ହୋଇଗଲା। କିନ୍ତୁ ନିଜକୁ ସମାଜ ସେବାରେ ଜଡ଼ିତ କରି ଅନେକ ଗୁଡ଼ିଏ ଫେମସ୍ ବୁକ୍ ଲେଖି ଚାଲିଲେ। ଦୁର୍ଭାଗ୍ୟବଶତଃ
होमोसेक्सुअलिटी उपरे लिखिथिबा बुक 1977 मसेरे जेतबेले लोकमानक सामनाकु आसिला समस्ते प्रबल मात्रे विरोध कले एवं बही लेखिबा सहित से एस्ट्रोलॉजी रूपरे लोकमानक आउ शेषरे लाइफ रो बहुत सारा अचीवमेंट पाई सारिला परे देश और समाज पर काम करी 21 एप्रिल 2013 को शकुंतला देवी ए दुनिया रु आमको छाड़ी चले गले। तो सांग माने ए वीडियो तो एतिक थिला, आशा करूची कि आपण मानको निश्चय पसंद आसतिबो। आउ एही वीडियो देखिबा पई लाइफ ओडिया चैनल को सब्सक्राइब सहित लाइक करन। आपण को बहुमूल्य समय देथिबारु धन्यवाद।